नमस्कार, स्वागत करुच्छे आपको आप चैनल ओडिया स्टडी को। आज भिडियो आम देखा डेमो क्लास आपन को जो ओसेपर जो जूनियर टीचर एग्जाम हे तार जो डेमो क्लास टी दिखाई जो थी आप जानपरेंगे एग्जाम हल्ले आपको किभ क्लिक करार अच्छी किभ एंट्री करेंगे इत्यादि विषय में आपको दिखाई जहाद्वारा कि आपण मैंने नर्भस हे तेरु चलते मुझक बिट बाय बिट आपको देखेबी क्या कालीठू ये अलरेडी आसी सारी तो मुझे यहाँ भल भाव चेक करी कौन कौन अच्छी किसी जिन जोरी मिसिंग भी अच्छी से आपको आज भिडियो पूरा पूरी क्लीयरली कह तेना प्रथम आप देखते ओसेपा वेबसाइट जो आप जाते हैं सीट जूनियर टीचर रिक्वायरमेंट से आप एंगेजमेंट जूनियर टीचर जो चाहिए सीट क्लिक करेंगे बर्तमान ये आप तल को आसवे तो मैंने देखते ये कैटेगरी वन और कैटेगरी दुई रही सेम अच्छे किसी अलग ना जानापी तेणु प्रथम आम कैटेगरी वन देखा मतलब देखो ये आपणकर फास्ट आपणकर आसवे जो प्रथम जो आपंकर रही देखो सिस्टम नेम जो कंप्यूटर बस से आप गोटे दिया नाम गोटे दिखाई थोड़ा सेटा है सिस्टम नेम डाण पटे आपणकर रणकर नाम एवं आपणकर फोटो टी र तो ये आप सब्जेक्ट रे आप जो कैटेगरी वन कैटेगरी टू है तार एग्जाम लेखा आसो कैटेगरी वन आपर ओसेपार कौन एग्जाम से आप सब्जेक्ट मेनसन कर लगइन आपठी अलरेडी मेनसन कर दिया जदि करेंगे तो इनस्ट्रक्शन देवे एप्लीकेशन नंबर एंट्री करेंगे कि रोल नंबर एंट्री करेंगे यहाँ से दिखाई है ये पासवर्ड पासवर्ड जेनराली आप डेट ऑफ बर्थ दिया है रेस्पेक्टिवली कि अलग जिनपर यटा को ओमिट करिया तो ये मन रखिए आप एग्जाम हॉल कीबोर्ड ना ठीक अच्छे तेनालीर माउस ही आपंकर सबकि तेणु ये जो आप टच करेंगे कीबोर्ड कीबोर्ड को सब दवा पड़ो ठीक अच्छे पासवर्ड भी सेमती आपको कीबोर्ड अनुसार ही आपको देवा पड़ो माउस जो जो लेटर जहाँ अच्छे एंट्री कर देते ठीक ये आप कैपिटल लेटर लिखा थी आप कैप्स देखिए करेंगे जो कैप्स सान कर स्मॉल लेटर देवे बर्तमान आम नेक्स्ट जा लॉगिन करिया लॉगिन कलापर यह भाव आप पेज टी आस जेनराली मैक्सिमाइज हो जाए जदि मैक्सिमाइज हो नाइट उपरको जाए मैक्सिमाइज करदे बर्तमान आम देखिए ये कौन कौन सब रही देखो फास्ट ये आप टोटाली सबकि इंग्लीश रही किंतु आपणकर रियल एग्जाम हॉल ये ओडिया ऑप्शन भी ओडिया रे भी आसीपे कि जेहतु ये डेमो क्लास दिखाई है तेनाली डेमो क्लास बोध से केवल इंग्लीश मेनसन करते ओडिया पार्ट देना डाण पटे आपणकर फोटो एवं नाटी ये आप बहुत पूरा पूरी सफिशियंट टाइम दिजाव आपको इनस्ट्रक्शन पढ़ापी तेनाली भल भाव आप इनस्ट्रक्शन को पढ़ी ने आपको बिट बाय बिट बा लाइन बाय लाइन आपको इंस्ट्रक्शन कहूना ही आपको नेक्स्ट पेज में आपको डायरेक्टली कहबी कौट कौन सब रख ठीक है तेणु अब आम नेक्स्ट जी बर्तमान ये गोटे डिक्लेरेशन टी आस डिक्लेरेशन भी आप चाहिए ओडिया कि इंग्लीश पढ़ी पारे जमी कहली डेमो क्लास अच्छे तेनाली इंग्लीश ओडिया दुटा देवे ना केवल इंग्लीश पार्टा को देखिए इंग्लीश पार्ट ही कर ये आप चूज योर डिफॉल्ट लैंग्वेज अच्छी तो ये भी आपत इंग्लीश बा ओडिया दुटा अलग अलग चेंज करेंगे तो आम बर्तमान इंग्लीश इंग्लीश कंटिन्यू कर चेकबक्स को आप राइट करेंगे आठ आई एम रेडी टू बिगिन हम कि एग्जाम हल्ले कौन ये आपको इंस्ट्रक्शन दिखाई जिते आप टाइम हम से ही आप करेंगे कहीं आप लगइन आई एम रेडी टू बिगिन कले स्टार्ट हम ना ठीक अच्छे जदि आप टाइम स्टार्ट तो आपने रेडी टू बिगिन जितना एनाउंस कर करला मात्र के आप एग्जाम स्टार्ट देखो किसी यही भाव में आपणकर पूरा टी आसी बर्तमान आम बिट बाय बिट सब कुछ देखा कौन सब रही तो प्रथम आप देखो ये जो अच्छे जूनियर टीचर ये स्कीमाटिक अच्छी है आई रे आपंकर लिखाई टोटाल आपंकर देखो आपंकर रही है शहे कोड़े
ରହିଛି ଆପଣଙ୍କର କ୍ୱେଶ୍ଚେନ୍, ତ ଏଠି ଦେଖନ୍ତୁ ତଳକୁ ତଳ ଦେଇଛି 119ଟି କ୍ୱେଶ୍ଚେନ୍ ବାକି ରହିଛି, ଅର୍ଥାତ୍ ଗୋଟିଏ କ୍ୱେଶ୍ଚେନ୍ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଆଉ 119ଟି ବାକି ଅଛି। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଆନ୍ସାର୍ ଦେଇନାହାନ୍ତି, ତେଣୁ ଜିରୋ ଆନ୍ସାର୍ ଆପଣ ରେଡ୍ ଯେଉଁଟା ଅଛି ସେଥିରେ ନଟ୍ ଆନ୍ସାର୍ ହେଲା, ଯେହେତୁ ଆପଣ ପ୍ରଥମ କ୍ୱେଶ୍ଚେନ୍ଟି ଦେଖୁଛନ୍ତି ତେଣୁ ଏଟାକୁ ନଟ୍ ଆନ୍ସାର୍ ବୋଲି ସେ ଲେଖିବେ। ଏବଂ ତାପରେ ବାଇଗଣୀ କଲର୍ ଯେଉଁଟା ଅଛି ମାର୍କ ଫର୍ ରିଭ୍ୟୁ, ଆଉ ଆନ୍ସାର୍ ଆଣ୍ଡ ମାର୍କ ଫର୍ ରିଭ୍ୟୁ, ଆମେ ଏଟା ବିଷୟରେ ବି ଦେଖିବା କ'ଣ ଏଟା ଅଛି। ତାପରେ ଦେଖନ୍ତୁ ଏଠି ବି ଜେନେରାଲ ଇଂଲିଶ, ଜେନେରାଲ ଇଂଲିଶରେ ଆପଣଙ୍କର ସେଠି ଦେଖି 10ଟି କ୍ୱେଶ୍ଚେନ୍ ଅଛି, ତ 10ଟି କ୍ୱେଶ୍ଚେନ୍ରୁ ଏଠି ବର୍ତ୍ତମାନ ଦେଖନ୍ତୁ ସେ ବର୍ତ୍ତମାନ ଲେଖା ହେଇଛି କ'ଣ। ଦଶଟି କ୍ୱେଶ୍ଚେନ୍ ଦେଖନ୍ତୁ ସେଠି ସେ ମେନସନ୍ କରିଦେଇଛି କ'ଣ, ଜିରୋ ଆନ୍ସର୍ ୱାନ୍, ନଟ୍ ଆନ୍ସର୍ ହେଲା ୱାନ୍, ନଟ୍ ଭିଜିଟେଡ୍ ହେଲା ନ, ତ ଆପଣ ଅଧ କ୍ୱେଶ୍ଚେନ୍ ଦେଖିନାହାନ୍ତି ସେଟା ହେଲା ନ। ତ ଏଇଭଳି ଭାବେ ଏଠି ପାର୍ଟ ୱାନ୍, ତାପରେ ଏଠି ଜେନେରାଲ ଓଡ଼ିଆ, ଜେନେରାଲ ନଲେଜ, ରିଜନିଂ ଏବିଲିଟି, କମ୍ପ୍ୟୁଟର ଲିଟରେସି, ଏଭଳି ଭାବେ ଆପଣଙ୍କର ରହିଛି, ଠିକ ଅଛି। ଆଉ ଏଠି ଆପଣଙ୍କର ଟାଇମ୍ କ୍ଲକ୍ ଚାଲିଛି ଯେଉଁଟାକି କମି କମି ଚାଲିଛି, ଏପଟେ ଆପଣଙ୍କର ଫଟୋ ଏବଂ ନାଁଟି ରହିବ, ଠିକ ଅଛି। ଏବଂ ଏଠି ସଭା ଉପରେ ଦେଖନ୍ତୁ ଭିୟୁ ଇନଷ୍ଟ୍ରକ୍ସନ୍, ଅର୍ଥାତ୍ ଯଦି ଆପଣ କୌଣସି ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ଆପଣଙ୍କର କ'ଣ ଇନଷ୍ଟ୍ରକ୍ସନ୍ଟି ଆପଣ ପଢ଼ିଥିଲେ ବୋଲି ଆଉ ପଢ଼ିବା ପାଇଁ ଚାହୁଁଥାନ୍ତି, ତାହେଲେ ଏଠି ଆପଣ ମାଉସ୍ରେ କ୍ଲିକ୍ କରିବେ, ତାହେଲେ ଏଠି ଆପଣଙ୍କର ପୁଣି ପୁରା ବି ଟୋଟାଲ ଯେଉଁ ଇନଷ୍ଟ୍ରକ୍ସନ୍ଟି ସେତେବେଳେ ଥିଲା ସେଠି ଆପଣ ଏଠି ପୁଣି ଆଉଥରେ ପଢ଼ିପାରିବେ। କିନ୍ତୁ ମନେ ରଖନ୍ତୁ ଏଇ ପଢ଼ିବା ସମୟରେ ଆପଣଙ୍କର ଯେଉଁ ଟାଇମର୍ଟି କିନ୍ତୁ କଣ୍ଟିନ୍ୟୁ ଚାଲିଥିବ, ଠିକ ଅଛି। ତେଣୁ ଚେଷ୍ଟା କରିବେ ଷ୍ଟାର୍ଟିଂରେ ହିଁ ପଢ଼ିଦେବା ପାଇଁ, ଏଠି ଆପଣଙ୍କର ସେଇ ଓଡ଼ିଆ ବା ଇଂଲିଶ ଚେଞ୍ଜ କରିକି ଆପଣ ଦେଖିପାରିବେ। ମୁଁ କ୍ଲୋଜ୍ କରିଦେଉଛି, ମୋତେ ତାଙ୍କର ଡାହାଣ ପଟେ ଆପଣଙ୍କର ଓଭରଅଲ୍ ସେ ଦେଖାଇ ଦେଉଛି ଯେ ଆପଣ ଯେଉଁ ଆପଣଙ୍କ ଯେଉଁ ପାର୍ଟରେ ଅଛନ୍ତି ସେ ପାର୍ଟରେ ଆପଣ ଓଭରଅଲ୍ ଆପଣ କେତେ ଦେଇଛନ୍ତି ହେଲା। ଆପଣ ଏଠି ନଟ୍ ଭିଜିଟେଡ୍ ଆଉ ୱାନ୍ ନଟ୍ ଆନ୍ସର୍, ଟୋଟାଲ ଏଠି 10ଟି କ୍ୱେଶ୍ଚେନ୍ ଅଛି, ଦେଖିପାରୁଥିବେ ପାର୍ଟ ୱାନ୍ ଇଂଲିଶରେ ଏଠି 10ଟି ଦେଇଛି, ତ ସେମିତି ଆପଣଙ୍କର ପ୍ରତି ପାର୍ଟରେ କେତେଟି ଲେଖା କ୍ୱେଶ୍ଚେନ୍ ଅଛି ସେଟା ସବୁ ମେନସନ୍ କରାହେବ ଏଇ ଡାହାଣ ସାଇଡ଼ରେ ହେଲା। ବର୍ତ୍ତମାନ ଦେଖନ୍ତୁ ଏପଟେ ଆପଣ କ୍ୱେଶ୍ଚେନ୍ ନମ୍ବର ୱାନ୍ ଅଛି, ବର୍ତ୍ତମାନ ଆପଣ ଯଦି ଚାହୁଁଥିବେ ଯେ ନାଇଁ ଏଇ କ୍ୱେଶ୍ଚେନ୍କୁ ମୁଁ ଇଂଲିଶରେ ନୁହେଁ ଓଡ଼ିଆରେ ପଢ଼ି ପାରିବି, ତାହେଲେ ଏଠି ଇଂଲିଶ ଅଛି, ଇଂଲିଶ ବଦଳରେ ଏଠି ଆପଣ ଓଡ଼ିଆ ସର୍ଚ୍ଚ କଲେ ଆପଣଙ୍କର ଓଡ଼ିଆରେ ଚେଞ୍ଜ ହେଇଯିବ, ଠିକ ଅଛି। ଆପଣ ଚାହିଁଲେ ଓଡ଼ିଆରେ ପଢ଼ିବେ ପାରିବେ, ଇଂଲିଶରେ ବି ପଢ଼ିବେ। ବର୍ତ୍ତମାନ ଦେଖନ୍ତୁ ପ୍ରଥମ ପ୍ରଶ୍ନଟି ଦେଇଛି, ବର୍ତ୍ତମାନ ଧରୁଛୁ ମୁଁ ଏହାକୁ ବର୍ତ୍ତମାନ ଇଂଲିଶ ଚେଞ୍ଜ କରିଦେଉଛି, ଇଂଲିଶ ଚେଞ୍ଜ କରି ବର୍ତ୍ତମାନ ମୁଁ ଧର ଯୋଉ ଗୋଟେ କ୍ୱେଶ୍ଚେନ୍ ଅଛି ତାର ଆନ୍ସର୍ ଧର ଯୋଉ ୱାନ୍ ଅଛି ବାସ ହେଲା। ତ କ୍ୱେଶ୍ଚେନ୍ ୱାନ୍ ଦେଇକି ଆପଣ ଏଠି ସେଭେନ୍ ନେକ୍ସଟ କରିବେ, ସେଭେନ୍ ନେକ୍ସଟ କଲା ମାତ୍ରକେ ଆପଣଙ୍କର ଦେଖନ୍ତୁ ଏକ ନମ୍ବରଟି ସବମିଟ୍ ହେଇଯାଇଛି, ଠିକ ସେଦିନ ଏଟା ଗ୍ରୀନ୍ ହେଇଯିବ। ତାପରେ ଏଠି କ'ଣ ଅଛି, ଏଠି ରେଡ୍, ରେଡ୍ ଅର୍ଥାତ୍ ଆପଣ ବର୍ତ୍ତମାନ ଆନ୍ସର୍ ଦେଇନାହାନ୍ତି, ତ ଏଠି ବର୍ତ୍ତମାନ 2 ନମ୍ବର ଆପଣ ଆନ୍ସର୍ ଦେଇନାହାନ୍ତି, ଠିକ ଅଛି। ବର୍ତ୍ତମାନ ଯଦି ଆପଣ ଚାହିଁବେ ଯେ ନେକ୍ସଟ 3 ବା 4 ନମ୍ବରରେ ଡାଇରେକ୍ଟ ଗୋଟେ ନମ୍ବରକୁ ପଳାଇବା ପାଇଁ, ଡାଇରେକ୍ଟ ଏଠି ଯଦି ଟଚ୍ କରିବେ ଡାହାଣ ପଟେ ନମ୍ବର ଉପରେ ଡାଇରେକ୍ଟ ଆପଣ ସେଇ କ୍ୱେଶ୍ଚେନ୍କୁ ପଳେଇଯିବେ, ଠିକ ଅଛି। ଆପଣ ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚେନ୍ ଅଛନ୍ତି, ବର୍ତ୍ତମାନ ଆପଣ ଯଦି ଚାହୁଁଥିବେ ଯେ ନାଇଁ 6 ନମ୍ବର କ୍ୱେଶ୍ଚେନ୍ରେ ମୋର ଡାଉଟ୍ ହେଉଛି ମୁଁ ଏଠି ଏବେ କରିବି ନାହିଁ ପରେ କରେ, ତାହେଲେ ଏଠି ଆପଣ ଏଠି ମାର୍କ ଫର୍ ରିଭ୍ୟୁ କରି ନେକ୍ସଟ କରିଦେବେ। ଦେଖନ୍ତୁ 6 ନମ୍ବରଟା କେମିତି ବାଇଗଣୀ କଲର୍ଟି ହେଇଗଲା। ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚେନ୍, 7 ନମ୍ବର କ୍ୱେଶ୍ଚେନ୍ ଏବେ ଆପଣ ଡାଉଟ୍ ଅଛନ୍ତି ବାକି ଭାବୁଛନ୍ତି ଧର ଯେଉଁ ଅପ୍ସନ୍ 2ଟି ହେଇପାରେ, ଠିକ ଅଛି, ତ ଏଠି ଆପଣ ମାର୍କ ଫର୍ ରିଭ୍ୟୁ ଆଣ୍ଡ ନେକ୍ସଟ କରିଦେବେ। ତାହେଲେ ଦେଖନ୍ତୁ ଏଠି ସିମ୍ବଲ କେମିତି ଚେଞ୍ଜ ହେଇଯାଉଛି, ଏଠି ବାଇଗଣୀ, ଏଠି ବାଇଗଣୀରେ ରାଇଟ୍ ସିମ୍ବଲ ହେଇକି ରହିଯାଉଛି। ତାପରେ ପୁଣି 8 ନମ୍ବର କ୍ୱେଶ୍ଚେନ୍ରେ ଆପଣ ଅଛନ୍ତି, ତ କ୍ୱେଶ୍ଚେନ୍ 8 ନମ୍ବରରେ ଆପଣ ବର୍ତ୍ତମାନ ଡାଇରେକ୍ଟ 10 ନମ୍ବର କ୍ୱେଶ୍ଚେନ୍କୁ ଆପଣ ଯାଉଛନ୍ତି। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚେନ୍ରେ ଆପଣ କ'ଣ କରିଛନ୍ତି ନା 3 ଅପ୍ସନ୍ ଦେଇଦେଇଛନ୍ତି, 3 ଅପ୍ସନ୍ ଦେଲା ପରେ ଆପଣ କ'ଣ କଲେ ଏଠି ବର୍ତ୍ତମାନ 7 ନେକ୍ସଟ କରିଦେଲେ। 7 ନେକ୍ସଟ କରିବା ଦ୍ୱାରା ଦେଖନ୍ତୁ ଅଟୋମେଟିକାଲି ସେ ଆପଣଙ୍କ ପାର୍ଟ ୱାନ୍କୁ ଚାଲିଯାଇଛି। ବର୍ତ୍ତମାନ ବହୁତ ସମୟରେ ପିଲାମାନଙ୍କର କ୍ୱେଶ୍ଚେନ୍ ଆସେ ସାର୍ ବର୍ତ୍ତମାନ ଯଦି ଆମେ ପାର୍ଟ ୱାନ୍ ଇଂଲିଶରେ କିଛି ଚେଞ୍ଜ କରିବା ପାଇଁ ତାହେଲେ କ'ଣ କରିବା, ବହୁତ ସହଜ, ଆପଣ ପାର୍ଟ ୱାନ୍ରେ ଟଚ୍ କରିଦିଅନ୍ତୁ, ପାର୍ଟ ୱାନ୍ ପୁଣି ଚାଲି ଆସିବ, ଠିକ ଅଛି। ଆଉ ଏଠି ଆପଣ ଦେଖି ବି ପାରିବେ ଯେ ଆପଣଙ୍କର ସେଇ ପାର୍ଟରେ ଆପଣ କେତେଟି କ୍ୱେଶ୍ଚେନ୍ କ'ଣ ଦେଇଛନ୍ତି, 2ଟି କ୍ୱେଶ୍ଚେନ୍ ଆନ୍ସାର୍ ଦେଇଛନ୍ତି, 2ଟି ଆନ୍ସାର୍ ଦେଇନାହାନ୍ତି, ଗୋଟିଏ ରିଭ୍ୟୁ ପାଇଁ ଆପଣ ରଖିଛନ୍ତି ଅର୍ଥାତ୍ ଟ୍ରାଏ ବି କରିନାହାନ୍ତି, ଏବଂ ଆଉ ଗୋଟେ କ୍ୱେଶ୍ଚେନ୍ ଆପଣ ଟ୍ରାଏ କରିଛନ୍ତି ବଟ୍ ଆପଣ ଡାଉଟ୍ ଅଛି। ତେଣୁ ଏଠି ଆପଣଙ୍କୁ କିଛି କଥା କହି ରଖୁଛି, ବାଇଗଣୀ କଲର୍ ଯେତିକି ରହୁଛି ଆପଣ ଟ୍ରାଏ କରନ୍ତୁ ବା ନ କରନ୍ତୁ ହେଲା, ଏଠି ଯେମିତି 7 ନମ୍ବର ଆପଣ ଅପ୍ସନ୍ 2 ଦେଲେ ମଧ୍ୟ ଏଟା ଆପଣଙ୍କର ଆକ୍ସେପ୍ଟ କରାଯିବ ନାହିଁ, ଏଟା ଆପଣଙ୍କର କ୍ୱେଶ୍ଚେନ୍ଟି
ଅର୍ଥାତ୍ ମାଇନସ୍ ମାର୍କିଂ ତ ହେବ ନାହିଁ, କିନ୍ତୁ ଏଟା ଆପଣଙ୍କ ଏକ୍ସେପ୍ଟ ବି ହେବ ନାହିଁ ଯେତେ ପର୍ଯ୍ୟନ୍ତ ଆପଣ କେବଳ ଗ୍ରୀନ୍ ଯେତେ ପର୍ଯ୍ୟନ୍ତ ନହେଇଛି। ତେଣୁ ଆକୁ ଯଦି ଆପଣ ଗ୍ରୀନ୍ କରିବା ପାଇଁ ଚାହୁଁଥିବେ ଏଠି ସେଭେନ୍ ନେକ୍ସଟ କରିବେ, ଦେଖନ୍ତୁ ସେଭେନ୍ ନେକ୍ସଟ କରିଦେଲି, ସେଭେନ୍ ଅଟୋମେଟିକାଲି ସବମିଟ ହୋଇଗଲେ। ବର୍ତ୍ତମାନ ଧରାଯାଉ ଆପଣ କ'ଣ କରିଛନ୍ତି ନା, ଏଠି 3 ଆଉ 4, 5 ଆଉ 9 ଦେଇନାହାନ୍ତି, ତ ମୁଁ ବର୍ତ୍ତମାନ ଧର 3କୁ ଚାଲିଗଲି, ଏଠି ବର୍ତ୍ତମାନ ଗୋଟେ ଅପସନ୍ ଦେଇଦେଲି, ତାପରେ 4କୁ ଗଲି, ସେଠି ବର୍ତ୍ତମାନ ଗୋଟେ ଦେଉଥିଲି ହେଲା। ଦେଖନ୍ତୁ ଏଠି ମୁଁ ଦଉଛି ହେଲା, କିନ୍ତୁ ଏଠି ସେଭ୍ ନେକ୍ସଟ ମୁଁ କରିନାହିଁ, କେବଳ କ୍ଲିକ୍ କରିକି କେବଳ ଅପସନ୍ କୁ ଟଚ୍ କରିଦେଇଛି ହେଲା। ତ ଏଗୁଡ଼ିକ ମଧ୍ୟ ହେବ ନାହିଁ ଯେତେପର୍ଯ୍ୟନ୍ତ ଆପଣ ସେଭ୍ ଆଉ ନେକ୍ସଟ ନ କରୁଛନ୍ତି ହେଲା। ତେଣୁ ଆପଣ ପୁଣି 2କୁ ଯିବେ, ଠିକ୍ ଅଛି, ସେଠି ଆପଣ 2କୁ ଯିବେ, ଆପଣ ଯେଉଁ ଅପସନ୍ ଟି ଅଛି ତାକୁ ଆପଣ ସିଲେକ୍ଟ କରିବେ, ତାପରେ ସେଭ୍ ଆଣ୍ଡ ଲିଙ୍କ କରିବେ ହେଲା। ବର୍ତ୍ତମାନ ଆଉ ଗୋଟେ ଡାଉଟ, ଯଦି ଆପଣ ଚାହୁଁଛନ୍ତି ଯେ ନାହିଁ ସାର୍ ମୁଁ ଯେଉଁ ଅପସନ୍ ଟି ଦେଇଛି ସେଇ ଅପସନ୍ ଟି ମତେ ଲାଗୁନାହିଁ ଯେ ଏଟା ହବ ବୋଲି, ତେଣୁ ମୁଁ ଏଟାକୁ ପୁରାପୁରି ଛାଡ଼ି ଦେବା ପାଇଁ ଚାହୁଁଛି, ବ୍ଲାଙ୍କ କରିଦେବା। ତ ଆପଣ ଏଠି କ'ଣ କରିବେ, ତଳେ ଦେଖନ୍ତୁ କ୍ଲିଅର ରେସ୍ପନ୍ସ ଲେଖା ହେଇଛି, ଏଇ କ୍ଲିଅର ରେସ୍ପନ୍ସରେ ଆପଣ ଏଠି ଟଚ୍ କରିବେ ହେଲା। କ୍ଲିଅର ରେସ୍ପନ୍ସ ଯେମିତି ଆପଣ ଟଚ୍ କରିବେ, ଦେଖନ୍ତୁ 2 ନମ୍ବର କ୍ୱେଶ୍ଚିନ୍ ଟି ସାଙ୍ଗେ ସାଙ୍ଗେ ରେଡ଼ି ହେଇଛି, ତେଣୁ ଏଠି ଉପରେ ଆପଣ ବି ଦେଖିପାରୁଥିବେ ହେଲା। ନଟ୍ ଭିଜିଟେଡ୍ ଗୋଟିଏ, ଦେଖନ୍ତୁ ହ୍ୱାଇଟ୍ କଲର 5 ନମ୍ବରଟି ରହିଛି, 3ଟି ଆନ୍ସର ଦେଇ ଦିଆ ହେଇଛି, 1, 7, 10 ହେଲା, ଆଉ ମାର୍କ ଫର୍ ରିଭ୍ୟୁ, ଅର୍ଥାତ୍ ଆପଣ ପୁଣି ଆସିକି ଏଇଟା କ୍ୱେଶ୍ଚିନ୍କୁ ଦେଖିପାରନ୍ତି। ସେଇଭଳି ଆପଣ ପ୍ରତ୍ୟେକଟି ପାର୍ଟରେ ଆପଣ ଯାଇକି ଦେଖିପାରିବେ। ସେଇଠି ମୁଁ ପ୍ରାୟ କେତେବେଳେ କରିଦେଉଛି, ଏଠି ଅପସନ୍ ଦେଇକି ଧରାଯାଉ ଏତିକି ଅଛି, ଆପଣ ସମୟଟି କମ୍ ହେଇ ଚାଲିଛି, ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ ଏଠି ଆପଣ ସେଇଭଳି କମ୍ପ୍ୟୁଟର ଲିଟ୍ରେସିରେ ବି ସେମିତି ଆପଣ କ୍ୱେଶ୍ଚିନ୍ ଯେଉଁ ଗୁଡ଼ାକ ବି ଅଛି ଆପଣ ଧର ଯେଉଁ ଟ୍ରାଏ କରିକି ଯାଉଛନ୍ତି, ଏଠି ଯେତେବେଳେ ପ୍ରତ୍ୟେକଟି ପାର୍ଟରେ ଆପଣଙ୍କୁ ଦେଖେଇଦେବ ଆପଣ କେତେଟି କ୍ୱେଶ୍ଚିନ୍ ଆନ୍ସର୍ ଦେଇଛନ୍ତି ଆଉ ଦେଇନାହାନ୍ତି। ଆଉ ଆପଣଙ୍କୁ ଯଦି ଉପରେ ଅଛି ଜୁନିୟର ଟିକେ ଲେଖାଇଛି, ସେଠି ଆଇରେ ଆପଣ ମାଉସ୍ଟି ନେଇଗଲେ ସେଠି ଆପଣଙ୍କୁ ଦେଖେଇଦେବ କେତେଟି ଆପଣ ଆନ୍ସର୍ ଦେଇଛନ୍ତି ଆଉ କେତେଟି ଆନ୍ସର୍ ଦେଇନାହାନ୍ତି, କେତେଟି ରିଭ୍ୟୁ ରଖିଛନ୍ତି, ମାର୍କ କରିଛନ୍ତି, ଠିକ୍ ଅଛି। ବର୍ତ୍ତମାନ ଆପଣ ଦେଖନ୍ତୁ ତଳେ ଏଠି ମାର୍କ ଫର୍ କରେକ୍ଟ ଆନ୍ସର୍ରେ 2 ଲେଖା ହେଇଛି, ଅର୍ଥାତ୍ ପ୍ରତ୍ୟେକଟି ଆନ୍ସର୍ ଠିକ୍ ହେଲେ 2 ମାର୍କ, ଆଉ ଯଦି ଭୁଲ ହୁଏ ତାହେଲେ ନେଗେଟିଭ ଆପଣଙ୍କ ପଏଣ୍ଟ ହେବ। ବର୍ତ୍ତମାନ ଆପଣଙ୍କ ଯଦି ଗୋଟେ କ୍ୱେଶ୍ଚିନ୍ ଅଛି ଟିକେ ଲମ୍ବା ଅଛି, ଲେନ୍ଦି ଅଛି, ଆପଣ ଚାହୁଁଛନ୍ତି ତାକୁ ଭଲ ଭାବରେ ପଢ଼ିବା ପାଇଁ, ତାହେଲେ ଆପଣ ଏଇଠି ଯେଉଁ 0 ମାର୍କଟି ଅଛି ଦେଖନ୍ତୁ, ଏଠି ଏଇଠି ଆପଣ ଟଚ୍ କରିଦେଲେ ଏଠି ସ୍କ୍ରିନ୍ଟି ପୁରା ଫୁଲ୍ ଆସିଯିବ, ଆଉ ଆପଣ ଏଠି ପୁରା କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଦେଖିପାରିବେ। ପୁଣି ଆପଣ ଯଦି ଏଠି 0 ମାର୍କ ଟଚ୍ କରିବେ ତାହେଲେ ପୁଣି ଏଠି ଆପଣ ଚାଲି ଆସିବ, ଏବଂ ଆପଣ ଏଜ୍ ୟୁଜୁଆଲ୍ ପୁଣି ଯେମିତି କରୁଥିଲେ ସେମିତି। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଲା ଯେ ଆପଣ ଯଦି ଏକ୍ଜାମ୍ ସରିଗଲା ତାହେଲେ କ'ଣ କରିବେ, ଦେଖନ୍ତୁ ଯେତେବେଳେ ଏକ୍ଜାମ୍ଟି ପୁରା ଆପଣଙ୍କର ଏଠି ଯେଉଁ ଅଛି ଯେତିକିଟି ପାର୍ଟ ଅଛି ହେଲା, ସେଠି ଆପଣଙ୍କର ଅଟୋମେଟିକାଲି ଯେତେବେଳେ ଟାଇମ୍ 0 ହେଇଯିବ ସେଟା ଅଟୋମେଟିକାଲି ସବମିଟ୍ ହେଇଯିବ। ବନ୍ଦ ଦେଖନ୍ତୁ ଡାହାଣ ପଟେ ଆପଣଙ୍କର କେବଳ ଏ ଯେଉଁ ଗ୍ରୀନ୍ ଯେତିକି ଅଛି ଆପଣ ଯେତିକି ଆନ୍ସାର୍ ଦେଇଥିବେ ସେଇଗୁଡ଼ିକ ହିଁ ଆପଣଙ୍କର କାଲକୁଲେଟ୍ ହେବ, ସେଇଥିରେ ଯାହା ଆପଣ ଭୁଲ କରିଥିବେ ସେଥିରେ ମାଇନସ୍ ମାର୍କିଂ ହେବ, ବାକି କୌଣସି ବି ଆପଣଙ୍କୁ ଯେଉଁଠି ନଟ୍ ଆନ୍ସର୍ ବା ନଟ୍ ରିଭ୍ୟୁ ସେଗୁଡ଼ିକ ଆପଣଙ୍କର ନାହିଁ ସେଥିରେ ଆପଣ କାଲକୁଲେଟ୍ ହେବ, ନାହିଁ ଆପଣଙ୍କର ନେଗେଟିଭ ମାର୍କ ମିଳିବ, ଠିକ୍ ଅଛି। ଆଉ ଟାଇମ୍ ଯେମିତି ଆପଣଙ୍କର 0 ହେବ ଅଟୋମେଟିକାଲି ସବମିଟ୍ ହେଇଯିବ, ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ତେଣୁ ଓଭରଅଲ୍ ମୁଁ ଆପଣଙ୍କୁ ଆଉ ଥରେ ସବୁ କହିଦିଏ, ଦେଖନ୍ତୁ ପ୍ରଭା ଉପରେ ଆପଣଙ୍କର ଯେଉଁ ଅଛି ଜୁନିୟର ଟିଚର୍ ସ୍କିମେଟିକ୍ କ୍ୟାଟାଗୋରି 1 ସେଟା ଅଛି, 1 ରୁ 5 ପର୍ଯ୍ୟନ୍ତ, ତାପରେ ଆପଣ ଜୁନିୟର ଟିଚର ଏଇଟା ଅଛି, ଏଥିରେ ଆପଣ ଟୋଟାଲ ଓଭରଅଲ୍ ଦେଖେଇଦେବ ଆପଣ କେତେଟି ଆନ୍ସର୍ ଦେଇଛନ୍ତି, କେତେଟି ଆପଣ ଆନ୍ସର୍ ଦେଇନାହାନ୍ତି, କେତେଟି କ୍ୱେଶ୍ଚିନ୍ ଦେଖିଛନ୍ତି, ରିଭ୍ୟୁ କରିଛନ୍ତି ଆଉ ରିଭ୍ୟୁ କରିନାହାନ୍ତି ସେଟା ଦେଇଦେଉଛି, ତାପରେ ଆପଣଙ୍କର ପ୍ରତ୍ୟେକଟା ସେକ୍ସନ୍ ପାଇଁ ସେ ଦେଇଦେଇଛି, ଆଉ ପ୍ରତ୍ୟେକଟା ସେକ୍ସନ୍ରେ ବି ଆପଣ ଟୋଟାଲ କେତେଟା କ୍ୱେଶ୍ଚିନ୍ ରହୁଛି ହେଲା, ସେଗୁଡ଼ିକ ମଧ୍ୟ ଏଠି ଆପଣଙ୍କୁ ମେନସନ୍ କରାହେଉଛି, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ଯେଉଁ ଆପଣଙ୍କର ଇଂଲିଶ ଓଡ଼ିଆ ସବୁ ରହିଛି, ଲାଷ୍ଟକୁ ଏଠି ଆପଣଙ୍କର ଏଇଠି ଗୋଟେ 0 ମାର୍କଟି ଅଛି ହେଲା, ଏଠି ଆଉ ଯଦି ଆଉ କିଛି ସବଜେକ୍ଟ ଥାଏ ତାହେଲେ ଏଠି ଡାହାଣ ପଟକୁ ଥିବ, ତେଣୁ ଆପଣ ଏଠି ନିଶ୍ଚୟ ଭାବେ ଟଚ୍ କରି ଦେଖି ଥରେ ଚେକ୍ କରିନେବେ ଯେ କିଛି ରହିଯାଇଛି, ଯେମିତିକି ଏଠି ପାର୍ଟ 2 ପେଡାଗୋଜି ରହିଛି ହେଲା, ପେଡାଗୋଜି ସେମିତି ଆପଣ ଦେଖନ୍ତୁ 20ଟି କ୍ୱେଶ୍ଚିନ୍ ସେ ଦେଇଛି ହେଲା, ନଟ୍ ଭିଜିଟେଡ୍ ଆପଣଙ୍କର କେତେ 19ଟି, ନଟ୍ ଆନ୍ସର୍ 1 ଏଇଭଳିଆ ଭାବେ ଆପଣ ରହିଛି। ପୁଣି ଆପଣ ଏର ମାର୍କ ଯେଉଁ ଯେଉଁ ବାଁ ପଟ ଅଛି ଟଚ୍ କରିଦେଲେ ପୁଣି ଆପଣଙ୍କର ଯେଉଁ ବାକି ସବଜେକ୍ଟ ଗୁଡ଼ିକ ଏଠି ଆପଣଙ୍କ, ଏଇଟା ହେଲା ଆପଣଙ୍କର କ୍ୟାଟାଗୋରି 1 ପାଇଁ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା କ୍ୟାଟାଗୋରି 2।
ପ୍ରଥମେ ଦେଖନ୍ତୁ ତଳେ ସେଇଠି ଆପଣ କ୍ୟାଟାଗୋରି ଟୁ ରେ ଆମେ ଟଚ୍ କରିବା, ଯେମିତି ଆପଣ କ୍ୟାଟାଗୋରି ୱାନ୍ ପାଇଁ କରିଥିଲେ ସେଠି ବି ସେମ୍ ଟୁ ସେମ୍ ସିଷ୍ଟମ୍ ନେମ୍ ଟି ରହିବ, ଆପଣ ଏଠି ନାମ ଆଉ ଫଟୋ ରହିବ, ଠିକ୍ ଅଛି, ଆଉ ଏଠି ଲଗଇନ୍ ଡିଟେଲ୍ ସେଠି ରହିବ, ୟୁଜର୍ ନେମ୍ ଆଉ ପାସୱାର୍ଡ, ଯେଉଁଟାକି ଆପଣଙ୍କୁ ସେଠି କହିଦେବେ ସେମାନେ ରୁମ୍ ଭିତରେ ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ। ତାପରେ ଏଠି ସାଇନ୍ ଇନ୍ କରିବେ, ସାଇନ୍ ଇନ୍ କଲା ପରେ ଆପଣଙ୍କର ଏ ଯେଉଁ ପେଜ୍ ଟିକୁ ଫୁଲ୍ ସ୍କ୍ରିନ୍ କରିଦେବେ, ଠିକ୍ ଅଛି। ତାପରେ ଆପଣ ଯାହା ବି ଇନଫର୍ମେସନ୍ ଅଛି ତାକୁ ଆପଣ ପଢ଼ିକି ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣ ଏଠି ଗୋଟେ ଆସିବ, ଆପଣ ଏଠି ଇଂଲିଶ କିମ୍ବା ଓଡ଼ିଆରେ ଆପଣ ଯେଉଁ ଅଛି ଡିକ୍ଲାରେସନ୍ଟି ପଢ଼ିପାରିବେ। ଏଠି ମଧ୍ୟ ଆପଣଙ୍କର ଅଛି ଇଂଲିଶ କିମ୍ବା ଓଡ଼ିଆରେ ଆପଣ ଇନଫର୍ମେସନ୍ଟି ପଢ଼ିପାରିବେ। ଏଠି ବର୍ତ୍ତମାନ ଇଂଲିଶରେ ଦିଆହେଇଛି, ଯେହେତୁ ଡେମୋ କ୍ଲାସ୍ ଦିଆହେଇଛି ସେ ଆପଣଙ୍କର ଦେଇନାହାନ୍ତି, ସେମାନେ ଓଡ଼ିଆରେ ଏକ୍ସାମ୍ ହେଲେ ଓଡ଼ିଆରେ ମିଳିବ। ଏଠି ଆପଣ ରାଇଟ୍ ମାରିବେ ଏବଂ ରେଡି ଟୁ ବିଗିନ୍ ହେଲା, ଯେତେବେଳେ ସେମାନେ ଆନାଉନ୍ସ କରିବେ ଯେ ଟାଇମ୍ ହେଇଗଲେ ରେଡି ଟୁ ବିଗିନ୍ କିଛି ଏଇଭଳିଆ ଏବେ ଆସିଯିବ। ଦେଖନ୍ତୁ ଏଠି ସଭା ଉପରେ ଜୁନିୟର ଟିଚର କ୍ୟାଟାଗୋରି ଟୁ ହେଲା, କ୍ଲାସ୍ VI ରୁ VIII ଆସିଯାଇଛି। ସେମ୍ ଟୁ ସେମ୍ ଆପଣ କ୍ୟାଟାଗୋରି ୱାନ୍ରେ ଯେମିତି ଥିଲା ସେମ୍ ଟୁ ସେମ୍ ଏଠି ଆପଣ ଭିଉ ଇନଷ୍ଟ୍ରକ୍ସନ୍ ଦେଇ, ଯଦି ଆଉ ଥରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଇନଷ୍ଟ୍ରକ୍ସନ୍ ପେଜ୍ ଟି ତାକୁ ଆପଣ ପଢ଼ିପାରିବେ ଇଂଲିଶରେ କିମ୍ବା ଓଡ଼ିଆରେ। ବର୍ତ୍ତମାନ ଯେମିତି କହିଥିଲେ ଡେମୋ କ୍ଲାସ୍ ତେଣୁ ଓଡ଼ିଆ ପାର୍ଟ ଟି ଦେଖାଉ ନାହିଁ, କିନ୍ତୁ ଆପଣ ଏକ୍ସାମ୍ ହଲ୍ରେ ଆପଣ ଇଂଲିଶ ଆଉ ଓଡ଼ିଆ ବହୁତ ଆପଣ ଦେଖିପାରିବେ। କ୍ଲୋଜ୍ କରିଦେବେ, ଏଠି ଆପଣ ପ୍ରତ୍ୟେକଟା ପାର୍ଟ ପାଇଁ ରହିଛି ଜେନେରାଲ ଓଡ଼ିଆ ଇଂଲିଶ ରିଜନିଂ କମ୍ପ୍ୟୁଟର ଲିଟ୍ରେସି ଇତ୍ୟାଦି ରହିଛି। ଡାହାଣ ପଟକୁ ଆପଣ ଗୋଟେ ତେର ମାର୍କ ଅଛି, ସେଠି ଟଚ୍ କଲେ ପୁଣି ଆଉ ଯେଉଁ ବାକି ଯେଉଁ ସବଜେକ୍ଟ ବି ଥିବ ସେଗୁଡ଼ିକୁ ମଧ୍ୟ ଦେଖେଇବେ, କାରଣ ଆପଣ ଭାବିବେନି ଯେ କେବଳ ଉପରେ ଯେତିକି ଅଛି କେବଳ ସେତିକି ଆପଣଙ୍କର କ୍ୱେଶ୍ଚେନ୍, ଠିକ୍ ଅଛି, ଏଇ ଏର ମାର୍କକୁ ନିହାତି ଟଚ୍ କରିବା ପାଇଁ ଭୁଲିବେନି, ଦେଲେ ଆପଣ ଜାଣିଦେବେ କେତୋଟି ଆପଣଙ୍କର ଏଠି ପାର୍ଟ ସବୁ ରହିଛି। ଆଉ ତାପରେ ଏଠି ପ୍ରତ୍ୟେକଟା ପାର୍ଟରେ ଆପଣ କେତୋଟି କ୍ୱେଶ୍ଚେନ୍ ଦିଆହେଇଛି, କେତୋଟି ଆନ୍ସର୍ ଦେଇଛନ୍ତି ଦେଇନାହାନ୍ତି ସବୁ ଅଛି। ଡାଇରୀ ଆପଣ ମାଉସ୍ ଯେତେବେଳେ ଲେଖିବେ ଦେଖିବେ, ଦେଖନ୍ତୁ 10ଟି ଲେଖାଏଁ କ୍ୱେଶ୍ଚେନ୍ ଅଛି, ଆନ୍ସର୍ 0, ନଟ୍ ଆନ୍ସର୍ 0, ମାର୍କ ଫର୍ ରିଭ୍ୟୁ ସବୁ ରହିଛି। ଆଉ ଏଠି ଜୁନିୟର ଟିଚର ଉପରେ ଯେଉଁଠି ଏଠି ଡାଇରୀ ଟୋଟାଲ ଏଠି କ୍ୱେଶ୍ଚେନ୍ ଦିଅଛି 119ଟି କ୍ୱେଶ୍ଚେନ୍, ତା ସ୍କ୍ରିନ୍ ଉପରେ ଗୋଟିଏ କ୍ୱେଶ୍ଚେନ୍ ଅଲରେଡ଼ି ଦେଇଦେଇଛି, ତେଣୁ ଆଉ ପୁଣି 119ଟି ରହିଛି କ୍ୱେଶ୍ଚେନ୍ ଆପଣ ଦେଖିନାହାନ୍ତି। ଆଉ ଯଦି ତଳକୁ ଆସିବା ତାହେଲେ ଏଠି ହେଲା ମାର୍କ ଫର୍ ରିଭ୍ୟୁ ଏଣ୍ଡ ନେକ୍ସଟ, ଏଟା ହେଲା କ୍ଲିୟର ରେସ୍ପନ୍ସ 7 ନେକ୍ସଟ, ଅର୍ଥାତ୍ ଆପଣ ଏଠି ଯେତେବେଳେ ଏଟା ଓଡ଼ିଆରେ ଅଛି ବର୍ତ୍ତମାନ ଇଂଲିଶ କରିଦେଉଛି, ଠିକ୍ ଅଛି, ବର୍ତ୍ତମାନ ଆପଣ ଏଠି ଅପସନ୍ 1 ମାରୁଛନ୍ତି, ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ସବମିଟ୍ କରିବେ ଅର୍ଥାତ୍ 7 ନେକ୍ସଟ କରିଦେବେ, ତ ଅଟୋମେଟିକ ଏଠି ଗ୍ରୀନ୍ ହେଇଯିବ ଏବଂ ଏଟା 2କୁ ଆସିଯିବ। ଯଦି ଆପଣ ଚାହୁଁଛନ୍ତି ନାହିଁ ମୁଁ କ୍ୱେଶ୍ଚିନ୍ 1କୁ ଯାଇକି ଆଉ ଥରେ ଚେଞ୍ଜ କରିବି, ତାହେଲେ ଆପଣ ଯେତେ ଥର ଇଚ୍ଛା ସେଥର ଆପଣ କ୍ୱେଶ୍ଚିନ୍କୁ ଯାଇକି ଆପଣ ଚେଞ୍ଜ କରିପାରିବେ। ହେଲା, ପାର୍ଟ 1ରୁ ଯଦି ଆପଣ ଚାହୁଁଛନ୍ତି ନା ଇଂଲିଶ ମୁଁ ନ କରିବି ଏବେ ଜିକେ କରିବା ପାଇଁ, ତାହେଲେ ଆପଣ ଜିକେ ପାସ୍ କରନ୍ତୁ, ଜିକେ କ୍ୱେଶ୍ଚନ୍ କରନ୍ତୁ, ଠିକ୍ ଅଛି। ବର୍ତ୍ତମାନ ଧର ଯେଉଁ ଜିକେରେ ଆପଣ ଗୋଟେ କଲେ 7 ନେକ୍ସଟ କରିଦେଲେ, ତାପରେ ପୁଣି ଆଉ ଗୋଟେ ଆପଣ ଏଠି ଦେଖି ପୁଣି 7 ନେକ୍ସଟ କରିଦେଲେ, ବର୍ତ୍ତମାନ ଆପଣ ଚାହୁଁଛନ୍ତି 2 ନମ୍ବରରେ କିଛି ବି ଆନ୍ସର୍ ଦେବା ଚାହୁଁନାହାନ୍ତି, ପୁରା ପୁରି ବ୍ଲାଙ୍କ ଛାଡ଼ିବେ, ତ ତଳେ ଆପଣ କ୍ଲିୟର ରେସ୍ପନ୍ସ କରିଦେବେ, ହେଇଗଲା। ବର୍ତ୍ତମାନ ଧର ଯେଉଁ 7 ନମ୍ବର କ୍ୱେଶ୍ଚେନ୍କୁ ଡାଇରେକ୍ଟ କଲି, 7 ନମ୍ବର କ୍ୱେଶ୍ଚେନ୍ରେ ମୋତେ ଟିକେ ଡାଉଟ୍ ହେଉଛି ହେଲା, ତେଣୁ ମୁଁ ଏଠି ଅପସନ୍ 2ଟାକୁ ଟଚ୍ କରିକି ଏଠି ମାର୍କ ଫର୍ ରିଭ୍ୟୁରେ କରିଦେବି। ତ ଏଠି ଏଠି ଦେଖନ୍ତୁ ବାଇଗଣ ହେଇକି ଗୋଟେ ରାଇଟ୍ ସିମ୍ବଲ୍ ଆସିଗଲା, ଯେ ଆପଣଙ୍କୁ ଆପଣ ଏଇଟାକୁ ଆଉ ଥରେ ଯାଇକି ୟାକୁ ଏଡିଟ୍ କରି ଦେଖିବେ ଲାଷ୍ଟକୁ, କିନ୍ତୁ ଆପଣ ମନେ ରଖନ୍ତୁ ଯେତେବେଳେ ଆପଣ 7 ନେକ୍ସଟ ନ କରିଛନ୍ତି ସେତେ ପର୍ଯ୍ୟନ୍ତ ଆପଣ ଏଟା ସବମିଟ୍ ହେବନି, ଆପଣ 7କୁ ପୁଣି ଫେରିକି ଗଲେ ସେଠି ଏବେ 7 ନେକ୍ସଟ କରିଦେବ, ଆପଣ ସବମିଟ୍ ହେଇଗଲେ ଏବେ 8 ନମ୍ବର କ୍ୱେଶ୍ଚେନ୍। ଠିକ୍ ଏଇଭଳି ଭାବେ ପ୍ରତ୍ୟେକଟି ପାର୍ଟକୁ କରିବାକୁ ପଡ଼ିବ। ଆଉ ଏଠି ଆପଣ ଦେଖନ୍ତୁ ଲେଖା ହେଇଛି ମାର୍କ ଫର୍ କରେକ୍ଟ ଆନ୍ସର୍ 2 ନେଗେଟିଭ ବା 0.5, ଆପଣଙ୍କର ଟାଇମ୍ଟି ଯେତେବେଳେ 0 ହେଇଯିବ ଅଟୋମେଟିକାଲି ଆପଣଙ୍କର ସବୁ ଆନ୍ସର୍ ଆପଣ ସବମିଟ୍ ହୋଇଯିବ। ତେଣୁ ଦେଖନ୍ତୁ ଆପଣ ଯେତେ ଇଚ୍ଛା ସେତେ ଥର ଆପଣ ଓସେପାର ୱେବସାଇଟ୍ ଆସିକି ଡେମୋ କ୍ଲାସ୍ ଯାହା ଅଛି ଆପଣ ତାକୁ ଭଲ ଭାବରେ ଟ୍ରାଏ କରନ୍ତୁ, ପ୍ରାକ୍ଟିସ୍ ଭଲ ଭାବରେ କରିଦିଅନ୍ତୁ, ତାହେଲେ ଆପଣଙ୍କ ମନର ଡର ଏବେ ପୁରାପୁରି ଚାଲିଯିବ, ଏକ୍ସାମ୍ ହଲ୍ରେ ଆପଣ ଆଦୌ ଟେନସନ୍ ଲାଗିବନି। ତେଣୁ ଯେତେ ଇଚ୍ଛା ସେତେ ଆପଣ ପ୍ରାକ୍ଟିସ୍ କରିକି ଆପଣ କ୍ଲାସରୁମ୍କୁ ଯାଆନ୍ତୁ, ତାହାଦ୍ୱାରା କ'ଣ ହେବ ନା ଆପଣ ଇଜିଲି ଆପଣ ନର୍ଭସ୍ ବି ହେବେନି ଆଉ ଆପଣ ଏକ୍ସାମ୍ ବି ଭଲ ହେବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମ ପାଇଁ ମୋତେ ବିଦାୟ ଦିଅନ୍ତୁ, ସବୁ ତ ସେବା।